ୱଣ୍ଡରଫୁଲ କୁକ୍ ବହୁତ ସିଏ ଖାଇ ସାରିଲେଣି ପଖାଳ ଆଳୁ ଭଜା ତାଙ୍କ ଫେଭରେଟ ତାଙ୍କର ଫେଭରେଟ ଖାଇବା ହେଉଛି ପଖାଳ ଆଳୁ ଭଜା ଏଇଟା ଯିଏ ବି ଅର୍ଦ୍ଧେନ୍ଦୁକୁ ଜାଣିଛନ୍ତି ସିଏ ନିଶ୍ଚୟ ଜାଣିଥିବେ ଆମ ଘରକୁ କେତେବେଳେ ବି କିଏ ଗେଷ୍ଟ ଆସିଲେ ଆମର ଫାଷ୍ଟ ଆମେ ବହୁତ ବର୍ଷ ହେଲା ଅର୍ଜୁନ୍ଦୁ ଇଜ୍ କମିଂ ହିୟର୍ ଲାଇକ୍ ପ୍ରାୟ 10 ବର୍ଷ ହେଲା ତାଙ୍କର ଏଇ ଆଶ୍ରମ ସହିତ ଆମର ବଣ୍ଡିଂ ଅଛି ଆଣ୍ଡ ଅର୍ଜୁନ୍ଦୁ ଖାଲି ବର୍ଥଡେ ନୁହଁ ଯେଉଁ କୌଣସି ବି ଟାଇମ୍ ହଉ ଆମର ଗୋଟେ ଏକ୍ସଟେଣ୍ଡେଡ଼୍ ଫ୍ୟାମିଲି ଏଇଟା ଆମେ କିଛି ବି ଖୁସି ଜିନିଷ ହେଲେ ଲାଗିକି ଏଇଠି ଯଦି ଆମେ ସେଲିବ୍ରେଟ୍ କରୁ ସେଇଟା ପୁରା ସମ୍ପୂର୍ଣ୍ଣ ହେଇଛି ଆଉ ଏମାନଙ୍କର ମୁହଁରେ ଯେଉଁ ହସଟା ଆସୁଛି ସେଇଟା ହେଉଛି ଓରିଜିନାଲ ହ୍ୟାପିନେସ୍ ଆଉ ଏମାନେ ଯେଉଁ ଭଲ ପାଇବା ଦିଅନ୍ତି ସେଇଟା ବହୁତ ଅନ୍ତରର ଇଟ୍ସ ନଟ୍ ଫିଲ୍ଟର୍ଡ ଲଭ୍ ତ ଏଇମାନଙ୍କ ସହିତ ଏଇଦିନ ସେଲିବ୍ରେଟ୍ କଲେ ବହୁତ ହିଁ ବଢ଼ିଆ ଲାଗେ କାହିଁକିନା ବହୁତ ଖୁସିର ଏମାନେ ହକଦାର ନୁହନ୍ତି ତ ଆମମାନେ ଆମ ଭଲ ଦିନ ଗୁଡ଼ାକ ଏଇଠି ସେଲିବ୍ରେଟ୍ କରୁ ତାକି ତାଙ୍କ ପାଇଁ ବି ଗୋଟେ ମେମୋରେବଲ୍ ଡେ ହବ ଆମ ପାଇଁ ବି ଗୋଟେ ମେମୋରେବଲ୍ ମାନେ ମେମୋରେବଲ୍ ମୋମେଣ୍ଟ ବର୍ଥଡେ ଆମେ ଏମିତି କିଛି ସରପ୍ରାଇଜ୍ ଗିଫ୍ଟ ନୁହଁ ସିଏ ମୋ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ତାଙ୍କୁ ମୁଁ କେଉଁ ଗିଫ୍ଟ ଦେଇପାରିବି ଏମିତିଆ ହିଁ କେମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯେମିତି ଅର୍ଧେନ୍ଦୁଙ୍କ ଉପରେ ଅଛି ସେମିତି ଥାଉ ଆପଣମାନେ ସମସ୍ତେ ବି ଏତେ ଭଲ ପାଇବା ଦେଉଛନ୍ତି ଥ୍ୟାଙ୍କ ୟୁ ସମସ୍ତଙ୍କୁ ଆପଣମାନେ ସବୁ ଆମର ସେଲିବ୍ରେସନରେ ୟୁ ଆର୍ ଅ ପାର୍ଟ ଅଫ୍ ଆର୍ ଫ୍ୟାମିଲି ସୋ ଥ୍ୟାଙ୍କ ୟୁ ମୋଠୁ ଭଲ କୁକ୍ ହେଉଛନ୍ତି ଅର୍ଧେନ୍ଦୁ ଆଉ ଏଇଟା ତାଙ୍କର ଯିଏ ବି ତାଙ୍କ କ୍ଲୋଜ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତେ ଜାଣିଛନ୍ତି ଡେଫିନେଟଲି ସବୁଦିନ ମାନେ ହି ଇଜ୍ ଅ ୱଣ୍ଡରଫୁଲ କୁକ୍ ବହୁତ ବଢ଼ିଆ ସିଏ ଖାଇ ସାରିଲେଣି ପଖାଳ ଆଳୁ ଭଜା ତାଙ୍କ ଫେଭରେଟ୍ ତାଙ୍କର ଫେଭରେଟ୍ ଖାଇବା ହେଉଛି ପଖାଳ ଆଳୁ ଭଜା ଏଇଟା ଯିଏ ବି ଅର୍ଧେନ୍ଦୁକୁ ଜାଣିଛନ୍ତି ସିଏ ନିଶ୍ଚୟ ଜାଣିଥିବେ ଆମ ଘରକୁ କେତେବେଳେ ବି କିଏ ଗେଷ୍ଟ ଆସିଲେ ଆମର ଫାଷ୍ଟ ପ୍ରିଫରେନ୍ସ ପଖାଳ ଆଳୁ ଭଜା